ଶୁଭ ସକାଳ ପିଲାମାନେ। ଆଜିର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଗତ କାଳାଂଶରେ ଆମେ କ'ଣ ପଢ଼ିଥିଲେ? ସଜୀବ ଏବଂ ନିର୍ଜୀବ। ଏହି ସଜୀବ ନିର୍ଜୀବର ଲକ୍ଷଣ, ସଜୀବ କେଉଁ କାର୍ଯ୍ୟ କରେ, ନିର୍ଜୀବ କେଉଁ କାର୍ଯ୍ୟ କରେ, ସଜୀବ କ'ଣ କରିପାରେ ନାହିଁ ଏବଂ ନିର୍ଜୀବ କ'ଣ କରିପାରେ ନଥାଏ। ସଜୀବ ସମସ୍ତ କାର୍ଯ୍ୟ କରିପାରେ, କାରଣ ତା'ର ଜୀବନ ଶକ୍ତି ଥାଏ। କିନ୍ତୁ ନିର୍ଜୀବ କୌଣସି କାର୍ଯ୍ୟ କରିପାରେ ନାହିଁ। ସଜୀବ କଥା କୁହେ, ସଜୀବ ଖାଦ୍ୟ ଖାଏ, ସଜୀବ ବଂଶ ବୃଦ୍ଧି କରେ। ତା ସହିତ ସଜୀବ ଛୋଟରୁ ବଡ଼ ହୋଇ ମୃତ୍ୟୁବରଣ ମଧ୍ୟ କରିଥାଏ ଏବଂ ସଜୀବ ମଧ୍ୟ ଶ୍ୱାସକ୍ରିୟା ସମ୍ପାଦିତ କରିଥାଏ। ଏ ସମସ୍ତ କାର୍ଯ୍ୟକୁ ସଜୀବ କ'ଣ କରେ? ନିର୍ବାହ କରିଥାଏ। କିନ୍ତୁ ନିର୍ଜୀବ କିଛି କରିପାରେ ନାହିଁ। ବହିଟିଏ ଯଦି ଆମେ ଟେବୁଲ ଉପରେ ଥୋଇବା, ତାହା କେବେ ଗତି କରିପାରିବ ନାହିଁ। ସେହିପରି କଣ୍ଢେଇଟିଏ ଯଦି ଆମର କାନ୍ଥ ଉପରେ ଟଙ୍ଗା ହେଇଛି କିମ୍ବା ଘର ଥାକ ଉପରେ ଥୁଆ ହେଇଛି, କଣ୍ଢେଇ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯାତାୟାତ କରିପାରିବ ନାହିଁ, କାରଣ ତା'ର ଜୀବନ ଶକ୍ତି ନାହିଁ। କିନ୍ତୁ ଛୋଟ ଛୁଆଟିଏ ଧୀରେ ଧୀରେ ଗୁରୁଣ୍ଡି ଗୁରୁଣ୍ଡି ଯିବ, ସେ ଛୋଟରୁ ବଡ଼ ହେବ, କାରଣ ତାହା ଏକ ସଜୀବ। ତେଣୁ ପ୍ରତ୍ୟେକ ପ୍ରାଣୀ ଏବଂ ପ୍ରତ୍ୟେକ ଉଦ୍ଭିଦ ଶ୍ୱାସକ୍ରିୟା କରନ୍ତି, ବଂଶବୃଦ୍ଧି କରନ୍ତି ଏବଂ ନିଜର ସମସ୍ତ କାର୍ଯ୍ୟକୁ ସମ୍ପାଦିତ କରିପାରନ୍ତି। ତେଣୁ ସଜୀବ କ'ଣ କରେ ନା ଛୋଟରୁ ବଡ଼ ହୁଏ ଏବଂ ସର୍ବଶେଷରେ ତା'ର ମୃତ୍ୟୁବରଣ ମଧ୍ୟ ହୋଇଥାଏ। କିନ୍ତୁ ନିର୍ଜୀବ ଯେତିକି ଥାଏ ବା ସେ ଯେତେ ଉଚ୍ଚତା ଥାଏ, ଯେତିକି ତା'ର ଶରୀର ଥାଏ, ସେ ଯେତେ ଯେଡ଼ିକି ଦେଖାଯାଏ, ତାହା ସେଡ଼ିକି ହିଁ ରହିଥାଏ ସାରା ଜୀବନ ପର୍ଯ୍ୟନ୍ତ। ତା'ର କୌଣସି ଆକାରରେ କିମ୍ବା ଚାଲିଚଳନରେ କୌଣସି ପରିବର୍ତ୍ତନ ଘଟି ନଥାଏ। କୁକୁଡ଼ା ଅଣ୍ଡା ଦିଏ ଏବଂ ସେହି ଅଣ୍ଡାରୁ ନୂତନ କୁକୁଡ଼ାର ସୃଷ୍ଟି ହୁଏ, କୁକୁଡ଼ା ଛୁଆର ସୃଷ୍ଟି ହୋଇଥାଏ। ସେମିତି ଆମ୍ବ ଗଛ ଟାକୁଆରୁ ନୂତନ ଆମ୍ବ ଗଛର ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଏ ସମସ୍ତ କାର୍ଯ୍ୟକୁ ସଜୀବ ସମ୍ପାଦନ କରୁଥାଏ। ଆମେ ପ୍ରଶ୍ନ ଆସୁଛି, ନିର୍ଜୀବ ଏହା କରିପାରେ କି? ନା, ନିର୍ଜୀବ ଏହା କରିପାରି ନଥାଏ, କାରଣ ତା'ର ଜୀବନ ଶକ୍ତି ବା ପ୍ରାଣ ଶକ୍ତି ବା ଚଳନ ଶକ୍ତି ତା'ର ନଥାଏ। ତେଣୁ ଆମେ ଏଥିରୁ ବୁଝିଲେ, ସମସ୍ତ ଯୁକ୍ତାତ୍ମକ କ୍ରିୟାକୁ କିଏ ସମ୍ପାଦିତ କରିଥାଏ ନା ସଜୀବ। ଯିଏ କରିପାରେ ନାହିଁ, ସେ ହେଲା ନିର୍ଜୀବ। ତେଣୁ ଆମେ ଏଥିରୁ ବୁଝୁଛେ, ନାକ ବାଟେ ବାୟୁ ନେବା ଓ ଛାଡ଼ିବା କ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ତେଣୁ ଏହି ଶ୍ୱାସକ୍ରିୟାକୁ କିଏ ସମ୍ପାଦିତ କରିଥାଏ ନା ସଜୀବ। ସେହିପରି ଗଛଟିଏ ତା'ର ଶ୍ୱାସକ୍ରିୟା ସମ୍ପାଦିତ କରି ଖାଦ୍ୟ ପ୍ରସ୍ତୁତ କରୁଛି। ସେ କ'ଣ ଗ୍ୟାସ୍ ଭିତରକୁ ନେଉଛି ନା ଅଙ୍ଗାରକାମ୍ଳ ଗ୍ୟାସ୍ ନେଉଛି, ଅମ୍ଳଜାନ ଛାଡ଼ୁଛି। କିନ୍ତୁ ମନୁଷ୍ୟ, ପଶୁପକ୍ଷୀ କ'ଣ କରନ୍ତି? ଅମ୍ଳଜାନ ନିଅନ୍ତି, ଅଙ୍ଗାରକାମ୍ଳ ଛାଡ଼ନ୍ତି। କିନ୍ତୁ ଗଛ ତା'ର ବିପରୀତ କାର୍ଯ୍ୟକୁ ସମ୍ପାଦିତ କରିଥାଏ। ସେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ, ଅମ୍ଳଜାନ ଗ୍ୟାସ୍ ବା ଅମ୍ଳଜାନ ବାଷ୍ପ ତ୍ୟାଗ କରେ। ସେହି ଅମ୍ଳଜାନ ବାଷ୍ପକୁ ଆମେ ଆମ ଶ୍ୱାସକ୍ରିୟାରେ ଦୈନନ୍ଦିନ ଜୀବନରେ ଆମେ କ'ଣ କରୁଛେ? ବ୍ୟବହାର କରୁଛେ। ଯଦି ମଣିଷର ଟିକିଏ ବି ଅକ୍ସିଜେନ୍ ବା ଟିକିଏ ବି ଅମ୍ଳଜାନ କମିଯିବ, ତାହେଲେ ସେ ବଞ୍ଚିବା ବହୁତ କଷ୍ଟକର ହୋଇପଡ଼ିବ। ଏହି କରୋନା ମହାମାରୀ ସମୟରେ ଅକ୍ସିଜେନ୍ର ଘୋର ଅଭାବ ଯୋଗୁଁ ବହୁତ ଲୋକଙ୍କର ମୃତ୍ୟୁବରଣ ହେଉଛି। ଆମେ ଶୁଣୁଛେ, ଆଜି ମେଡ଼ିକାଲରେ, ଆଜି କଟକରେ ଏଇ କୋଭିଡ଼ ହସ୍ପିଟାଲରେ ଏତିକି ଲୋକଙ୍କର ମୃତ୍ୟୁ ହେଲା, ଅକ୍ସିଜେନ୍ ସର୍ଟେଜ୍ ହେଲା ବା ଅକ୍ସିଜେନ୍ ଅଭାବରୁ ବା ଅମ୍ଳଜାନ ଅଭାବରୁ ଏହି ଲୋକମାନଙ୍କର କରୋନାରେ ପ୍ରାଣହାନି ଘଟିଛି। ତେଣୁ ଏହି କରୋନାରେ ଆମେ କିପରି ବଞ୍ଚିବା, ଜୀବନ ଯୁଦ୍ଧରେ ନିଜକୁ ଆଗେଇ ନେବା, ସେଥିପ୍ରତି ଆମେ ସମସ୍ତେ ସଚେତନ ରହିବା। ସବୁବେଳେ ହାତକୁ ସାନିଟାଇଜର୍ କରିବା, ହାତକୁ ପରିଷ୍କାର ରଖିବା, ସାବୁନରେ ବାରମ୍ବାର ହାତ ଧୋଇବା, ତା ସହିତ ପ୍ରଚୁର ପରିମାଣରେ ପାଣି ପିଇବା ଏବଂ ଭେଣ୍ଟିଲେଟର୍ ଥିବା ଘରେ ବସବାସ କରିବା, ଯେଉଁ ଘରେ ଆମକୁ ଅମ୍ଳଜାନ ମିଳିପାରିବ। ତେଣୁ ପରିବେଶର ଚତୁଃପାର୍ଶ୍ୱରେ ଆମେ କ'ଣ କରିବା? ସବୁଜ ଶ୍ୟାମଳା କରି ଗଛ ଲଗାଇବା, ଯାହାଫଳରେ କି ଅମ୍ଳଜାନ ବାଷ୍ପ ଆମ ଘର ଭିତରକୁ ପ୍ରବେଶ କରିପାରିବ ଏବଂ ସେହି ଅମ୍ଳଜାନକୁ ଆମେ କ'ଣ କରିବା? ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମକୁ ସୁବିଧା ହେବ। ତେଣୁ ତୁମେମାନେ ପିଲାମାନେ ସବୁବେଳେ ବହିରେ ଯାହା ଦିଆଯାଇଛି, ସେଇ ପଏଣ୍ଟସ୍ ଗୁଡ଼ିକ ତୁମେ ଆଉ ଟିକେ ପଢ଼ିବ। ତା ସହିତ ତୁମେ ଖାତାରେ ଠିକ୍ ଭୁଲ, ଅଲଗା ଶବ୍ଦ ବାଛ, ବନ୍ଧନୀ ଭିତରୁ ଉତ୍ତର ଖୋଜି ଲେଖ, ଏହିପରି ଛୋଟ ଛୋଟ ପ୍ରଶ୍ନ ଯାହା ତୁମକୁ ୱାର୍କସିଟ୍ ମାଧ୍ୟମରେ ଛଡ଼ାଯାଉଛି, ତୁମେମାନେ ତାକୁ କ'ଣ କରିବ? ସେ ଉତ୍ତର ଗୁଡ଼ିକ ଖାତାରେ ଲେଖିବ ଏବଂ ସମସ୍ତେ ତାରିଖ ପକାଇ ଏହାକୁ ଲେଖିବ। ଆଜିର ଭିଡ଼ିଓ କାଳାଂଶରେ ମୁଁ ତୁମକୁ ଏଇ ସୂଚନା ଦେଲି। ଗତ କାଳାଂଶରେ ଆମେ ତାକୁ ପଢ଼ିଥିଲେ, ଆଜି ତୁମକୁ ଖାଲି ଟିକେ ମନେ ପକାଇଦେଲି। ଆଶା କରୁଛି ସମସ୍ତେ ଭଲରେ ରୁହ, ସମସ୍ତଙ୍କ ସୁସ୍ଥ ରହୁ ଏବଂ ସମସ୍ତେ ବିଦ୍ୟାଳୟ ଖୋଲିଲେ ବିଦ୍ୟାଳୟକୁ ଆସି କ୍ଲାସ୍ କରିବା ପାଇଁ ଚାହୁଁ। ଧନ୍ୟବାଦ।